ॐ नमो भगवते वासुदेवाय। व्यासचंदन मुखो शुणी अमृत भागवत वाणी। आनंदे पुलकित होई मुनि चरणे चित्त देई। उठी जोड़िण बेनी कर राजन कहई उत्तर। भूमुनि होईछि पवित्र शुणी चरित भागवत। कृष्ण को वासुदेव नेई अइलानंद घरे थोई। तहिंसी कले बनमाली शुणिबि कृष्ण बाल केଳି। कही पवित्र मुते कर सेवई चरणे तुम्भर। शुणी सानंद मुनिवर कहन्ति शुण दंडधर। निद्रा जगत मोहिथिला पालटी वसुदेव नेला। देवकी कोଳରେ रखिला कंसार हस्तु शून्य गला। एमंते पाहिला रजनी शुण तु वीर चूड़ामणि। तेहि कहिला तेति चाहिला नंद राणी। सियाई उठी सुलक्षणी देखिला होईछि तनये। नंदकु कहिले थोकाए शुणी मिलिला बेगे नंद। पुत्रकु देखिण आनंद जेते यशोदा परिवारी। डाकी आणती नर नारी ब्राह्मणे मिलिले गहळ। शुभिला पुत्र जन्म गोळ नंदजी देखी विप्रगण। आनंदे पूजई चरण बेगे होइला शुचिमंत। कांचन आनिला बहुत ब्राह्मणे कले वेद ध्वनि। मंगल शुभ बेळ घेनि कराई जात कर्म विधि। देवता पितृंकु आराधि विप्रंकु अनेक पूजिला। बेनी लखिक धेनु देला मंडिण वस्त्र अलंकार। रतन कुसुम चामर तिल कांचन वस्त्र भरी। देला अनेक करे धरी विप्रे पढ़िले वेदचारी। रंगे नाचंती गोप नारी माधव आदि नृत्यकार। करंती मंगल उच्चार बाजई वीर तुरी भेरी। आनंदे मंगल महुरी नंदर घरे पुत्र जात। चहल गोल अप्रमित गोप नगरे लोक जेते। चियाई धाई छंती केते सुखरे पाहिला रजनी। बाहर होइला कामिनी अगणा खर की पहरा। चंदन गोली दियंती छेरा दुआरे सुवर्ण कळश। तोरण लंबांती हरस गुरुଙ୍କୁ मेंटांती गोपाळे। वस्त्रभूषण फूल माळे वृषभसुर विवाछुरी। हळदी तेल देले बोळी गौडे शुचिमंत होई। आनंदे अलंकार नाई हार कंकण कर्ण फूल। नुपुर बलय अमूल्य एमंते पिंधी अलंकार। घेनिण नाना उपहार एकु आरेक आग होई। हेले से नंद घरे जाई गोपीए निज कर्म सारी। जे जाहा अलंकार भरी पिंधिले नाना वस्त्र मान। आनंदे मन छन्न छन्न हस्तरे घेनी अर्घ्य थाळी। रंगे चढ़िले गोप बालिक जंती जिणी। चरणे नुपुर बाजिणी केहिले उठी न चाहंती। आकाशे जन्हे ग्रह पंथी चलंती श्रवण कुंडल। लंबीछि कंठे हेममाळ आकाशे देवे छंती चाहि। गोपी चलंती गीत गाई जानते विराजे महिस्थळी। क्षण क्षणके हुळहुळी कबरी फुटी फूल माळ। जंते पड़ई पाद तळ आनंदे के पारिब लेखी। हरिंकी जाऊछंती देखी नंदर मंदिरे मिलिले। मंगल गीत दान कले अंतुड़ी शाळे जाई मिली। हास्य के करंती ढमाळी
ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି ଅକ୍ଷତ ପୁଷ୍ପ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି କହନ୍ତି ଯଶୋଦାକୁ ଚାହିଁ ଧନ୍ୟ ଜୀବନ ତୋର ଆଇ ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନର ହରି ଆମ୍ଭ ଗୋକୁଳ ସେ ପାଳିବ ଏହାଙ୍କୁ ସଖୁ ସଦା ଶିବ ହଳଦୀ ତୈଳ ଘେନି ଥୋକେ ଲେପନ୍ତି ଏକକୁ ଆରକେ ହଳଦୀ ମରା ମରି ସାରି ନାଚନ୍ତି ଏକୁ ଆରେ ଧରି ଖେମଟା ବାଦ୍ୟ କର ତାଳି ନାଚନ୍ତି ଆନନ୍ଦେ ଗୁଆଳି ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ବଳ ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ବଳ ଗୋପାଳେ ଏକକୁ ଆରକେ କୁଙ୍କୁମ ଦଧି ବୋଳନ୍ତିକେ ଲବଣୀ ଧରି ମରା ମରି ନାଚନ୍ତି ଏକୁଆରେ ଧରି ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଲୋଟାଇ ଥୋକାଏ ଦେଇ ସେ ଗୋରୁ ବସ୍ତ୍ର ଦାନ ତୋଷିଲା ସମସ୍ତଙ୍କ ମନ ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା ଗୋପୀଙ୍କୁ କରାଇ ହରସ ଭୋଜନ ଦେଲା ଷଡ଼ରସ ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜେ କମଳିନୀ ଏମନ୍ତ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ ଶୁଣ ହେ ଗୁରୁ ନୃପମଣି କୃଷ୍ଣ ଉତ୍ସବ ଅନ୍ତେ ପୁଣି କଂସର ଆରଡ଼ିଆ ଥିଲା ନନ୍ଦଙ୍କୁ କ୍ଷଣେ ନ ଛାଡ଼ିଲା ଦଇବେ ଆକଟ ଅପାର ନେଇ ସେ ବରଷକ କର ଗୋପାଳ ମାନଙ୍କୁ ବସାଇ ନନ୍ଦ କହଇ ଶୋକ ବହି କଂସ ଆକଟ ମତେ କରି ମୁଁ ଆଜି ଯିବି ମଧୁପୁରୀ ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ମଧୁପୁର କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା ମେଲାଣି ହୋଇଣ ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ ଗୋପନଗରେ ଯେତେ ଲୋଡ଼ା ତାଳ ଜମିଳ ଆମ୍ବ ସଡ଼ା ସକଟେ ଭରି ମନ ତୋଷେ ହେମନ୍ତୁ ଦିନ ଅବଶେଷେ ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ଠାରେ ମନ ନନ୍ଦର ଆଗମନ ଶୁଣି ବସୁଦେବତା ମନେ ଗୁଣି ମିତ୍ର ସ୍ୱଭାବେ ନନ୍ଦ ମୋର ତା ଘରେ ଅଛି ମୋ କୁମର ତାର କୁଶଳ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ ହେମନ୍ତ ମନ ବିଚାରିଲା ନନ୍ଦର ନିକଟେ ମିଳିଲା ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷୀ ଆନନ୍ଦେ ହୋଇ କୋଳା କୋଳି ଯାଇ ବସିଲେ ଏକ ମେଳି ପୂର୍ବର କଥା ମାନ କହି ଏକୁ ଆରେକ ଭାବ ବହି ବୋଇଲେ ବସୁଦେବ ହସି ନନ୍ଦର କୁଶଳ ପ୍ରଶଂସି ବୁଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତ୍ୟ ମନୁଷ୍ୟ ଜନ୍ମର ଏ ସାର କହନ୍ତି ସଂସାର ବ୍ୟବହାର ପୁତ୍ର ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ ଦାରାତନୟ ବନ୍ଧୁଗଣ ଧନ ସମ୍ପଦ ଅକାରଣ ତାପୁଣ ନୁହନ୍ତି ନା ସତ୍ୟ ଦର୍ପଣେ ପ୍ରତିମା ଦେମନ୍ତ ଚିତ୍ର ପ୍ରତିମ ପ୍ରାୟ ଠୁଳ ଦେଶନେ ସିନ୍ଦୁର ଉଲ୍ଲୋଳ ବୁଲେ ଅଛନ୍ତି ନା ଗୋକୁଳ ତରୁଣ ବୃଦ୍ଧାତି ସକଳ ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ଯଶୋଦାର ତୁଲେ ମୋହର ରୋହିଣୀର ସୁତ ତୁମ୍ଭେ କାହାର ତାତ ମାତ ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ କିସ କରିବି ଉପକାର ଏତେ ଅନ୍ତରେ ମୋର ଘର ଜୀବନ୍ତେ ଏକୁ ଆରେ ସଖା ମରଣେ ପର ଲୋକ ଦେଖା ହେମନ୍ତେ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ
नन्दଙ୍କୁ ବାସୁଦେବ ଚାହିଁ କହନ୍ତି ଶୋକ ଭାର ହୋଇ। ଭୂମିତ୍ର ବଡ଼ ମୁଁ ଆକୁଳ କହନ୍ତେ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ଏଡ଼େ ତାପ। ପ୍ରସବେ ବରଷେ ବରଷ ଛପୁତ୍ର କଂସ କଲା ନାଶ। ଏବେ ଦୁହିତା ଏ ହୋଇଲା ତାହା ମାରିବ ବୋଲି ନେଲା। ଦେବକୀ ଧରି ତାର କର ବୋଲଇ ଏହାକୁ ନ ମାର। ଦେବକୀ ବୋଲ ନ ଶୁଣିଲା କୋଳରୁ ଛଡ଼ାଇ ଘେନିଲା। ଚରଣ ଧରି କଚାଡ଼ନ୍ତେ ହସ୍ତରୁ ଗଲା ସେ ଅଭୂତେ। କଂସ ହସ୍ତରୁ ଶୂନ୍ୟେ ଗଲା କଂସର ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଗଲା ସେହି ସ୍ୱର୍ଗ ନିବାସ କଲା ଯାଇ। ଏକଥା କର୍ମର ଆୟତ ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ଶୋକ। ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଥା ସଞ୍ଚିତ ମୋହର ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ। ମାରିବେ ସବୁ ଶିଶୁ ପୁଅ ଭୂମିତ୍ର ଦଣ୍ଡେ ହୀନ ରହ। କହି ଚଳିଲେ ବସୁଦେବ ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଚନ ନନ୍ଦର ମନ ଛନ୍ନ ଛନ୍ନ। ଶକଟେ ନାନା ଦ୍ରବ୍ୟ ଭରି ଚିନ୍ତନ୍ତି ପ୍ରଭୁ ନର ହରି। ବାଜଇ ଶଙ୍ଖ ଭେରି ତୁରି ନବରୁ ହୋଇଲେ ବାହାରି। କୃଷ୍ଣ ଆଦେଶେ ଶିରେ ଘେନି କହିଲେ ଶୁକ ମହାମୁନି। ସୁଜନ ଶୁଣ ହରି ଲୀଳା ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି ନାମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟେ ଦୃଶ୍ୟ ଏଣେ ଯେ ନ କର ବିଶ୍ୱାସ। ନିରତେ ଚିନ୍ତ ନର ହରି ନାମର ଶୂନ୍ୟ କୋଳ କରି। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ।